ଆପଣଙ୍କ ଘର ପାଖରେ ଯଦି କଇଁଆ ଗଛ ଥାଏ, ଯଦି ବାଉଁଶ ଗଛ ଥାଏ, ଯଦି ତାଳ ଗଛ ଥାଏ, ଏ ଗଛ ଗୁଡ଼ିକ ଘର ପାଖରେ ରହିବା କ୍ଷତିକାରକ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗଛ ଲଗାଇବାଠୁ ବଡ଼ ଧର୍ମ ଦୁନିଆରେ କିଛି ନାହିଁ। ଗଛ ଲଗାଇବ ଧର୍ମ କରିବ କରୁନାହିଁ ତୋତେ ମନା, ଗଛଟିଏ ଲଗାଇଲେ ଧର୍ମ ହୋଇଥାଏ। ଗଛ କେବେ କାଟିବାକୁ ଚେଷ୍ଟା କରିବେନି, କାରଣ ବୃକ୍ଷ ହିଁ ଜୀବନ, ଆଉ ବୃକ୍ଷ ପାଇଁ ଆମେ ସମସ୍ତେ ବଞ୍ଚୁଛନ୍ତି, ଏଇଟା ସତ କଥା। କିନ୍ତୁ ମନେ ରଖିବେ, ଆପଣ ଯେଉଁଠି ଘର କରିକି ରହିଛନ୍ତି, ଆପଣଙ୍କ ଘର ପାଖରେ ଯଦି କଇଁଆ ଗଛ ଥାଏ, ଯଦି ବାଉଁଶ ଗଛ ଥାଏ, ଯଦି ତାଳ ଗଛ ଥାଏ, ଏ ଗଛ ଗୁଡ଼ିକ ଘର ପାଖରେ ରହିବା କ୍ଷତିକାରକ। ତେଣୁ ଯଦି ଗଛ ସେଠୁ ହଟେଇ ନ ହେବ, ତାହେଲେ ନିଜ ଘର ପଛକେ ଘୁଞ୍ଚେଇ ଆଣନ୍ତୁ। ଏ ତିନୋଟି ଗଛ ନିହାତି, କଇଁଆ ଗଛ, ବାଉଁଶ ଗଛ ଏବଂ ତାଳ ଗଛ, ସବୁ ଦୃଷ୍ଟିରୁ ବିଚାର କଲେ, ଯଦି ଅଲଗା ମତରେ ବି ବିଚାର କରିବା, କଇଁଆ ଗଛଟି ଆଦୌ ଶୁଭଦାୟକ ଗଛ ନୁହଁ, ତେନ୍ତୁଳି ବୃକ୍ଷ ଯାହାକୁ କହନ୍ତି। ଆଉ ବାଉଁଶ ଗଛ ଯଦି ଘର ପାଖରେ ରହିବ, ତାହେଲେ ସାପ ରହିବେ, ବାଉଁଶ ବୁଦାମାନଙ୍କରେ ବିଷାକ୍ତ ସାପମାନେ ରହନ୍ତି। ଏବଂ ଯଦି ତାଳ ଗଛ ଘର ପାଖରେ ରହିବ, ଘଡ଼ଘଡ଼ି ଚଡ଼ଚଡ଼ିକୁ ଭୟ, ତେଣୁକରି ଯାହା ହେଉ ନା କାହିଁକି, ଏ ତିନୋଟି ବୃକ୍ଷ ଘର ପାଖରେ ରହିବା ଶୁଭଙ୍କର ନୁହେଁ, ଏକଥା ମନେ ରଖିଲେ ମଙ୍ଗଳ ହେବ।